ମୋତେ ଫୋନ୍ କଲା ହ୍ୟାଲୋ ବିନି, ମୁଁ କହିଲି ହଁ, ମାନେ ସେ ବହୁତ ମାନେ କେମିତି ଗୋଟେ ଲାଗୁଥିଲା। ମୁଁ କହିଲି ହଁ କହୁନୁ କହ କ'ଣ ହେଇଛି। କହିଲା ବିନି ସମସ୍ତଙ୍କ ନମ୍ବର ପଠା। ସମସ୍ତଙ୍କ ନମ୍ବର ପଠାଇଲି, ଆଉ ଗୋଟେ ତଳ ଘରେ ଯିଏ ରହୁଛନ୍ତି ଆଚାର୍ୟବାଲା ସେ ତାଙ୍କ ନମ୍ବର ଦେଲି। ତାପରେ ମୁଁ ସମସ୍ତଙ୍କ ନମ୍ବର ଦେଲି। ତାପରେ ମୁଁ କହିଲି ହଉ ଦିଦି ମୁଁ କ୍ଲାସ୍ରେ ଅଛି, ମୋର ଏକ୍ଜାମ୍ ହେଉଛି, ଫୋନ୍ ରଖେ। ସେ ତାର ଫୋନ୍ ରଖି କାଟିଦେଲା। ଆପଣ ଗଲାବେଳକୁ ତଳକୁ ଓହ୍ଲେଇ ଯାଇଥିଲା ବଡି? ଆମେ ଟୋଟାଲ ଯାଇନୁ ଜାଗା ଉପରକୁ, ତାଙ୍କର ଆଣିକି ରଖିସାରିଲେଣି ଏଠି ଛଅ ନମ୍ବରରେ। ପୋଲିସ କ'ଣ କହୁଛି? କାରଣ ହେଉଛି ଯୌତୁକ। ମେନ୍ ଶାଶୁ ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଠାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଗୁଡ଼ୁ ଆକୁ ଆସି ବାଡ଼ାଇ, ତାପରେ ବାଡ଼ାବାଡ଼ି ହେଲେ ଇଏ ବହୁ ସହିଛି। ଦୁଇ ବର୍ଷ ଟୋଟାଲ ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ। ହଁ ଶ୍ୱଶୁର ସେଟା ପ୍ରୁଫ ଦିଅନ୍ତୁ, ଆମେ ତ କହୁଛୁ ଆମ ପାଖରେ ସବୁ ପ୍ରୁଫ ଅଛି। ଶ୍ୱଶୁର ସେଟା ପ୍ରୁଫ ଦିଅନ୍ତୁ। ହଁ ହେଇଥିଲା। ତାପରେ ସେ କହିଥିଲେ ପୁଅ ଯିଏ କହିଥିଲେ ଆମେ ତମ ଝିଅକୁ ଭଲ ନେଇ ରଖିବୁ, ଆଉ ସେମିତି ଆମେ ମାଡ଼ ତାକୁ ମାରିବୁ ନା। ତା ଶାଶୁ ତାକୁ ଏଇଠି ମାରିଛନ୍ତି, ଏଇଠି ମାରିକି ସେଦିନ ଫଟେଇ ଦେଇଥିଲେ। ସେ ନିଜେ କହିଥିଲା ମତେ ଫୋନ କରି। ଆମ ତରଫରୁ ଆମର ଯେତେବେଳେ ଝିଅକୁ କବାଟ ଦେଇ ବନ୍ଦ କରିଦେଇଥିଲେ ସେତେବେଳେ ଆମ ଝିଅ ପିସିଆର୍କୁ ଫୋନ କରିଥିଲା, ପିସିଆର୍ ଯାଇ ପହଞ୍ଚିଥିଲା। ତାପରେ ଏୟାରପୋର୍ଟ ଥାନାରେ ଆମର ଏଫ୍ଆଇଆର୍ ଲେଖା ହେଇଥିଲା। କାରଣ କିଛି ଦାଗ ନାହିଁ, ଏବେ ଆମେ ଦେଖିଲା ବେଳକୁ କିଛି ବି ତା ଦେହରେ ଦାଗ ନାହିଁ, ଖାଲି ନା ଦାଗ ଖାଲି ମାଡ଼ ଦାଗ, କିନ୍ତୁ ବେକରେ କିଛି ରସି ଦାଗ ନାହିଁ। ହଁ ଲୁଚା ଯାଇଛି। ତାଙ୍କ ନଣନ୍ଦ ଯୋଉ ଇତିଶ୍ରୀ ଦାସ ଆଉ ସୁରେଶ କୁମାର ଦାସ ଆଉ ତାଙ୍କ ଶ୍ୱଶୁର ପ୍ରଦୀପ କୁମାର ଦାସ, ମଞ୍ଜୁଲତା ସଞ୍ଜୁଲତା ଦାସ ଆଉ ତାଙ୍କ ଯୋଉ ପୁରୁଷ ବନ୍ଧୁ ଅଛନ୍ତି ସନ୍ତୋଷ ଲେଙ୍କା, ଏଇ ସମସ୍ତେ ମିଶିକି ତାକୁ ଘର ଭିତରେ ଲକ୍ କରିକି ଫାଷ୍ଟ ରଖିଛନ୍ତି। ତାପରେ ବାଡ଼େଇଛନ୍ତି, ବାଡ଼େଇକି ତକିଆ ପକେଇକି ମାରିଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।